ନୂଆ ବର୍ଷଟା ଯେହେତୁ ଗୁରୁବାର ପଡିଥିଲା, ମାମି ପାଇଠି ମୋ ପାଇଁ ସାଧା ସିଧା ଭୋଜନ ବନେଇଥିଲା। ଭାତ, ଡାଲି, ଚିଲି କୋବି, ଦହି ବାଇଗଣ ଆଉ ଟିକେ ରୁଟି ବନେଇ ଦେଇଥିଲା। ମା ପୁଅ ଆମେ ଖାଇ ନେଇଥିଲୁ। ତାପରେ ବାହାରି ପଡିଥିଲୁ ଆମ ଘରକୁ। ମୋ ପୁଅର କଣ ଯିବାକୁ ଇଚ୍ଛା ଅଛି? ଦେଖୁନାହାନ୍ତି, ତା ଭଉଣୀ ମାନଙ୍କ ସହିତ ସେଠି ମୋବାଇଲ ଦେଖୁଛି। ତାପରେ କଣ, ମୁଁ ଆସିଲା ବାଟରେ ଦେଖିଲି ଏତେ ସାରା ଲୋକ, ଏତେ ଗହଳି ହେଇଛନ୍ତି, ଜଗାକୁ ଏତେ ଜଣ ଦେଖୁଛନ୍ତି, ମୁଁ ଟିକେ ଦେଖିପାରିବିନି? ମାକୁ ସାଙ୍ଗେ ସାଙ୍ଗେ ଭିଡି ଭିଡି ନେଇକି ଗଲି, ଚାଲ ଆମେ ପତିତ ପାବନ ଦର୍ଶନ କରିକି ପଳେଇ ଆସିବା। ତାପରେ ପତିତ ପାବନ ଦର୍ଶନ ବହୁତ ବଢିଆ ଭାବେ କଲି। ଜଗାକୁ ଏତେ ସାରା ଲୋକ ଆସିକି ନୂଆ ବର୍ଷର ଅଭିନନ୍ଦନ ଜଣାଉଛନ୍ତି, ମୁଁ କଣ ଏଇଠି ପାଖରେ ଯାଇ ଜଣେଇବିନି? ଜଗାକୁ କହିଛି, ଏ ବର୍ଷ ନୂଆ ବର୍ଷ ସମସ୍ତିଙ୍କର ବହୁତ ବଢିଆରେ କଟୁ। ତାପରେ କଣ, ପରିକ୍ରମା ଟିକେ କଲି। ତାପରେ ଆମର ଦକ୍ଷିଣ ଦ୍ୱାରରେ ଥିବା ହନୁମାନଙ୍କୁ ଦର୍ଶନ କଲି। ସେଠି ମତେ ଏତେ ସୁନ୍ଦର ଦେଖାଯାଆନ୍ତି ସେ ମହାବୀର, ତାଙ୍କୁ ଦେଖିଲେ ମୋ ମନ ଜମା ଭରେନି। ତାପରେ ଆସିଲା ବେଳକୁ ମୋ ମା ର ଗୋଟେ ପ୍ରକୃତି ଅଛି, ଯେତେବେଳେ ସେ ମନ୍ଦିର ଯିବ, କିଛି ପରିବା କିଣିବ, କିଛି ଫୁଲ କିଣିବ, ନହେଲେ ସେ ଘରକୁ ଆସିବନି। ତାପରେ କିଣା କିଣି ସାରିକି ମୋ ପୁଅ ପାଇଁ ଟିକେ ଗୁପଚୁପ ନେଇ ଆସିଥିଲୁ। ମା ବନେଇଥିଲା ରାତିରେ ମଣ୍ଡା ପିଠା, ତାକୁ ଖାଇକି ଶୋଇ ପଡିଥିଲି। ଆଜି ପାଇଁ ରହୁଛି।